ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକର ପ୍ରଥମ ପାଠ ସେହି ମୋ ପ୍ରିୟ ଜନମଭୂମି। ଆଜି ଆମେ ଏହି ବିଷୟଟାକୁ ପଢ଼ିବା ପାଇଁ ଯାଉଛି। ଏହି ବିଷୟଟାକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ନିଶ୍ଚିନ୍ତ ଭାବରେ। ତୁମେ କହିବ ବୁଝିଲ ନା ନାହିଁ? ହଁ, ଏଠାରେ ଦେଖ ଶୀର୍ଷକରେ କ'ଣ ଲେଖା ହେଇଛି? ସେହି ମୋ ପ୍ରିୟ ଜନମଭୂମି। ପ୍ରିୟ ଆମେ କାହାକୁ କହୁ ମୋତେ କହିଲ? ପ୍ରିୟ ଆମେ କାହାକୁ କହୁ? ଭେରି ଗୁଡ୍। ଆମେ ଯାହାକୁ ବହୁତ ଭଲ ପାଉ, କେବେ ବି ଭୁଲି ପାରୁନାହୁଁ, ତାକୁ ହିଁ ଆମେ ପ୍ରିୟ ବୋଲି କହିଥାଉ। ସେହିପରି ଆମେ ଜନମଭୂମି। ଜନମଭୂମି କହିଲେ କ'ଣ? ଆମେ ଯେଉଁ ଜାଗାରେ ଜନ୍ମ ହୋଇଛୁ ବା ଯେଉଁ ସ୍ଥାନରେ ଜନ୍ମ ହୋଇଛୁ ତାକୁ ହିଁ କହୁଛୁ ଆମେ ଜନ୍ମଭୂମି। ଏଠାରେ କବି କ'ଣ ଲେଖିଛନ୍ତି? ସେହି ମୋ ପ୍ରିୟ ଜନ୍ମଭୂମି। ମୋତେ କହିଲ ତମ ଜନ୍ମଭୂମିର ନାମ କ'ଣ ବା ତମ ଗ୍ରାମର ନାମ କ'ଣ? ଯେଉଁ ଜାଗାରେ ତୁମେ ଜନ୍ମ ହୋଇଛ, ଯେଉଁ ସ୍ଥାନରେ ତୁମେ ଜନ୍ମ ହୋଇଛ, ସେଇଟା ହିଁ ତୁମର ଜନ୍ମଭୂମି। ତମ ଜନ୍ମଭୂମିକୁ ତୁମେ ଭଲ ପାଅ ନା ନାହିଁ ମୋତେ କହିଲ? ଭେରି ଗୁଡ୍, ଆଚ୍ଛା କଥା, ଭଲ ପାଅ। ତାହେଲେ ତୁମେ ଦେଶ ପାଇଁ କ'ଣ କରିପାରିବ ବା ତୁମ ଜନ୍ମଭୂମି ପାଇଁ ତୁମେ କ'ଣ କରିପାରିବ ମୋତେ କମେଣ୍ଟ ସେକ୍ସନରେ ବତେଇବ ନିଶ୍ଚିନ୍ତ ଭାବରେ ଯେ ତୁମ ଜନ୍ମଭୂମି ପାଇଁ ବା ତୁମ ଗାଁ ପାଇଁ ବା ତୁମର ଯେଉଁ ସ୍ଥାନରେ ତୁମେ ଜନ୍ମ ହୋଇଛ ତା ପାଇଁ ତୁମେ କ'ଣ କରିପାରିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ କବିତାକୁ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଯାଉଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ମିଳିମିଶି ହିଁ ଲଢ଼ିରେ ଯାଇକି ଆମେ କରୋନାକୁ ଏଡ଼େଇ ଦେଇପାରିବା। ତେଣୁକରି ଆମେ ଟିକେ ସଚେତନତା ହେବା ଉଚିତ। ତେଣୁକରି ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଆସୁଥିବ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଚାଲନ୍ତୁ କବିତାଟାକୁ ଆରମ୍ଭ କରିନେବା। ପ୍ରଥମେ ତ ଆମେ ଏଇ ଗୀତଟାକୁ ପ୍ରଥମେ ଗାଇଦେବା। ତାପରେ ଗାଇ ସାରିଲା ପରେ ଏଇ କବିତାର ସାରାଂଶ ଆମେ ଏଠାରେ ପଢ଼ିବା। ତେଣୁକରି ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଠାରେ କବି କହିଛନ୍ତି ଯେ ଆମ ଜନ୍ମଭୂମି ଆମ ପାଇଁ କ'ଣ ପ୍ରିୟ, ସେହା ହିଁ ସନ୍ଦେଶ ଦେଇଛନ୍ତି ଏ କବିତା ମାଧ୍ୟମରେ। ଚାଲନ୍ତୁ କବିତାକୁ ଆମେ ଆରମ୍ଭ କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଡ଼େ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଡ଼େ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସାଗରେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ, ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମଭୂମି, ସେହି ମୋ ପ୍ରିୟ ଜନମଭୂମି। ମୁଁ ଆଶା କରୁଛି ତୁମେମାନେ କିଛି ନା କିଛି ଏହିପରି ଗାଇ ଜାଣିବ ଆଉ ତୁମେ ଘରେ ମଧ୍ୟ ଚେଷ୍ଟା କରିବ ଏହିପରି ଗାଇବା ପାଇଁ। ଚାଲନ୍ତୁ ଏବେ ଆମେ ଏହାର ସାରାଂଶକୁ ଆମେ ଏବେ ବୁଝିବା। ଏଠାରେ କ'ଣ କହିଛି ପ୍ରଥମେ ଯେ ଯେଉଁ ଦେଶରେ ଜନମ ମୋର, ଯାହାର କୋଡ଼େ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମଭୂମି। ଏଠାରେ କ'ଣ କହୁଛନ୍ତି ଯେ କବି? ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଡ଼େ ବଢ଼ୁଛି ମୁହିଁ, ବା ତମେ ଯେଉଁ ଦେଶରେ ଜନ୍ମ ହେଇଛ, ଆମେ ଭାରତ ଦେଶରେ ଜନ୍ମ ହେଇଛୁ ନା ନାହିଁ ତୁମେ ଜାଣିଛ ନା ନାହିଁ? ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ଭାବରେ ଜାଣିଥିବ ଯେ ଆମେ ଭାରତ ଦେଶରେ ହିଁ ଜନ୍ମ ହେଇଛୁ। ଜନ୍ମ ମୋର, ଯାହାର କୋଡ଼େ ବଢ଼ୁଛି ମୁହିଁ। ଆମ ଦେଶରେ ଆମେ ଜନ୍ମ ନେଇ ହେଇଛେ ଆଉ ଆମ ଗାଁ କୋଡ଼ରେ ଆମେ
ବଢ଼ୁଛେ। ବୁଝିପାରୁଛ ନା ନାଇଁ? ଛୋଟରୁ ଆମେ ବଡ଼ ହଉଛେ। ଜନନୀ ପରି ପାଳୁଛି ଯିଏ ସେହି ତୁମର ଜନ୍ମ ଭୂମି। ଆମେ ଯେଉଁ ଯାହା ସ୍ଥାନରେ ଜନ୍ମ ହେଇଛୁ ସେ ଆମକୁ କିପରି ପାଳୁଛି? ଜନନୀ ପରି ପାଳୁଛି। ଜନନୀ କହିଲେ କ'ଣ? ମା ପରି। ମା କୋଡ଼ରେ ଆମେ ଯେପରି ଖେଳିଥାଉ, ବୁଲିଥାଉ, ଯେଉଁ ଜାଣ ହେଲେ ବି ଆମେ ମାଆର କାଣି ପନତରେ ଆମେ ପୋଛି ହେଇଦେଉ। ମା ଯେପରି କିଛି କହେ ନାହିଁ। ଆମର ଜନ୍ମ ମାଟି ମଧ୍ୟ ଆମେ ଯାହା ବି କରୁ ସେ ଜନ୍ମ ମାଟି ସହିତ ତାକୁ ଆମେ କଷ୍ଟ ପହଞ୍ଚାଇଲେ ମଧ୍ୟ ଆମକୁ ଜନ୍ମଭୂମି କିଛି ମଧ୍ୟ କହେ ନାହିଁ। ମା ଯେପରି କିଛି କହେ ନାହିଁ, ଆମର ଜନ୍ମଭୂମି ମଧ୍ୟ ସେହିପରି କିଛି କହେ ନାହିଁ। ଗହଣ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଏଠାରେ କ'ଣ କହୁଛନ୍ତି କବି? ଯେ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ। ଯେ ଗହଣ ବନ କହିଲେ କ'ଣ? ଯେ ଛୋଟ ଛୋଟ ବୁଦା ଗୁଡ଼ାକ, ଯେଉଁ ବୁଦା ବୁଦା ହେଇକିନା ଯେଉଁ ଅଛନ୍ତି ପୁରା ଗହଣ ବା ଜୋରସୋର ଭାବରେ ପାଖେ ପାଖେ ଯେଉଁ ଅଛନ୍ତି ତାକୁ କୁହାଯାଉଛି ଗହନ ବନ। ବନ କହିଲେ ତ ତମେ ଜାଣିଥିବ ଯେ ପାଖେ ପାଖେ ଗଛ ଥିବାକୁ ହିଁ ବନ କୁହାଯାଏ। ଶ୍ୟାମଳ ତରୁ କହିଲେ କ'ଣ? ଯେ ଛୋଟ ଛୋଟ ଲତା ଗୁଡ଼ାକ, ଛୋଟ ଛୋଟ ଗୁଳ୍ମ ଗଛ ଗୁଡ଼ାକ, ତାଙ୍କୁ ହିଁ ଶ୍ୟାମଳ ତରୁ ବା ଶ୍ୟାମଳ କହିଲେ କ'ଣ? ଶାଗୁଆ ବା ସବୁଜ ତରୁ। ତରୁ କହିଲେ କ'ଣ? ଗଛ। ସବୁଜ ଯେଉଁ ତରୁ ଅଛି। ଗହଳ ଲତା ଦେହେ ତା ସହେ। ଗହଳ ଲତା କହିଲେ କ'ଣ? ଗହଡ଼ିଆ ହୋଇକିନା ଅଛି। ଯାତ୍ରାରେ ତମେ ଯେପରି ଗଲେ ଲୋକମାନେ ଗହଡ଼ି ହେଇକିନା ଥାନ୍ତି ନା ନାହିଁ? ହଁ, ଆମ ଜନ୍ମଭୂମିରେ ମଧ୍ୟ ସେହିପରି ଗହଳ ଲତା ହିଁ ଥାଏ। ବୁଝିପାରୁଛ ନା ନାହିଁ? ଦେହେ ତା ସହେ କହିଲେ କ'ଣ? ଯେ ତା ଦେହରେ ତାହା ଶୋଭା ପାଏ, ସୁନ୍ଦର ଦିଶେ। ଏହିପରି ଗହଳ ଲତା ଥିଲେ ଆମ ଜନ୍ମଭୂମିରେ ଶୋଭା ପାଏ। ବୁଝିପାରୁଛ ନା ନାହିଁ? ଶୋଭା ପାଏ କହିଲେ କ'ଣ? ସୁନ୍ଦର ଦିଶେ। ତାପରେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ଗାଏ ମହେ। ଯେ ଡାଳରୁ ଡାଳେ, ଡାଳ କହିଲେ ବୁଝୁଛ ଏ ଡାଳରୁ ସେ ଡାଳକୁ କହିଲେ ଏହାକୁ ହିଁ କୁହାଯାଉଛି ଡାଳରୁ ଡାଳେ। ବିହଙ୍ଗ ଉଡ଼ି କହିଲେ କ'ଣ? ଚଢ଼େଇ ମାନଙ୍କୁ ହିଁ ଆମେ କହୁଛୁ କ'ଣ? ବିହଙ୍ଗ। ଏ ବିହଙ୍ଗ ଉଡ଼ି କ'ଣ କରେ? ମଧୁର ଗାନେ ପରାଣ ମହେ। ଯେ ମଧୁର ଗୀତରେ ତାର ପରାଣ ମହେ ବା ତା ପରାଣ କହିଲେ ତାର ଜୀବନକୁ ସେ ସନ୍ତୁଷ୍ଟ କରେ। କେମିତି? ମଧୁର ଗୀତ ଗାଇ ସେ ତାର ପରାଣକୁ ସନ୍ତୁଷ୍ଟ କରେ। ଇଆଡ଼େ ଦେଖିଦିଅ। ତାପରେ ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ କୋଟିକି ଗୋଟି କୁସୁମ ଫୁଟି କୋଡ଼େ ତାଲୋଟି ଉଠ୍ୟଇ ହସି। ଏଠାରେ କ'ଣ କହୁଛନ୍ତି କବି? ତାରକା ମେଳେ ଆକାଶେ ତାର। ତାରକା ମେଳେ କହିଲେ କ'ଣ? ତାରା ମାନଙ୍କୁ ତାରକା ମେଳ ବୋଲି କୁହାଯାଉଛି। ତାରା ମାନେ ଯେଉଁ ଆକାଶରେ ଅନେକ ଗୁଡ଼ିଏ ଥାନ୍ତି ସେମାନଙ୍କୁ ହିଁ କୁହାଯାଉଛି ତାରକା ମେଳେ। ଆକାଶେ ତାର, ଯେଉଁ ତାରକା ମେଳା ଗୁଡ଼ାକ ବା ତାରା ମାନେ ଯେଉଁ ଆକାଶେ ତାର ଅଛନ୍ତି। ଜୋଛନା ଢାଳେ ବିମଳ ଶଶୀ। ଜୋଛନା ଢାଳେ କହିଲେ କ'ଣ? ଯେଉଁ ରାତିରେ ଯେଉଁ ଜହ୍ନ ଉଦୟ ହୁଏ। ଶଶୀ କହିଲେ କ'ଣ? ଜହ୍ନ। ଜୋଛନା ଢାଳେ ବା ସୁନ୍ଦର ଗୋଟେ ସେ ଆବରଣ କରେ। କିଏ? ଜହ୍ନ ବା ଶଶୀ କହିଲେ କ'ଣ? ଜହ୍ନ। ଗୋଟିକି ଗୋଟି କୁସୁମ ଫୁଟି କୋଡ଼େ ତାଲଟି ଉଠଇ ହସି। ଗୋଟିକି ଗୋଟି କୁସୁମ ଫୁଟି, କୁସୁମ କହିଲେ କ'ଣ? ଫୁଲ। ଗୋଟେ ଗୋଟେ ଫୁଲ ଫୁଟିକିନା ତା କୋଳରେ ହସି ଉଠନ୍ତି। ହଁ ନା ନାଇଁ? ଯେତେବେଳେ ଶରତ ଋତୁ ଆସିଯାଏ ତମେ ଦେଖିବ ବିଭିନ୍ନ ପ୍ରକାର ଫୁଟିଥାଏ ଫୁଲ। ବୁଝିପାରୁଛ ନା ନାଇଁ? ସେ ଫୁଲକୁ ଦେଖିଲେ ଆମ ମନ ମଧ୍ୟ ମହି ଉଠେ, ଆମ ମନ ମଧ୍ୟ ଖୁସି ହୋଇଯାଏ। ତାପରେ ଦେଖ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଯେ ସାଗର ତମେ ଦେଖିଥିବ ନା ନାଇଁ? ସେ ସାଗରରେ କ'ଣ ହୁଏ? ଯେ ନୀଳ ଲହରୀ ମାଳ। ଲହରୀ କହିଲେ କହିଲ ଢେଉ। ଯେଉଁ ଢେଉ ଗୁଡ଼ାକ ଉଠେ ତାକୁ ହିଁ କୁହାଯାଉଛି ଲହରୀ। ବୁଝିପାରୁଛ ନା ନାଇଁ? ନାଚି ନାଚି ତାର ଚରଣ ଧୁଏ। କାହାର ଚରଣ ଧୁଏ? ଆମ ଜନ୍ମଭୂମିର ଚରଣ ଧୋଇଦିଏ। କିଏ ଧୋଇଦିଏ ଏଠାରେ? ସାଗର ନାଚି ନାଚିକା ଚରଣ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଯେ ଝରଣା, ଯେଉଁ ଛୋଟ ଝରଣା କହିଲେ କ'ଣ? ଛୋଟ ପାଣି ସୁଅଟେ ଯେଉଁ ପର୍ବତ ଉପରୁ ଝରି ଆସୁଥାଏ କିମ୍ବା କେଉଁ ପାଖ ପାହାଡ଼ ଉପରୁ ଝରି ଆସୁଥାଏ ତାଙ୍କୁ ହିଁ କହୁ ଆମେ ଝରଣା। ସେଇ ଝରଣା ଯେଉଁ
ଦେଖୁ ଆମେ ସେ ଝରଣା କେତେ ସରାଗେ ତାର ଦେହଟି ଛୁଇଁ ବା ଆମର ଜନ୍ମଭୂମିର ଦେହଟାକୁ ସେଇ ଝରଣା କେତେ ଖୁସିରେ ଛୁଇଁ ଦେଇକି ଆସେ। ଏହା ହିଁ କବି କହୁଛନ୍ତି। ତାପରେ କ'ଣ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏଠାରେ କ'ଣ କହୁଛନ୍ତି କବି? ସେହି ଦେଶର ପଲ୍ଲୀପୁରେ ବା ଯେଉଁ ଦେଶରେ ତମେ ରହୁଛ, ଭାରତ ଦେଶରେ ତମେ ରହୁଛ, ଏ ଭାରତ ଦେଶର ପଲ୍ଲୀପୁରେ, ପଲ୍ଲୀ କହିଲେ କ'ଣ? ଗାଁ। ଆମେ ଯେଉଁ ଗାଁରେ ଯେଉଁ ବାସ କରୁ ସେଠାରେ ଆପଣା ପର ବିଚାର ନାହିଁ। ତମେ ଯଦି ତମ ମା ତମକୁ କେବେ ଯଦି ଛାଡ଼ିକି ଯାଇଛନ୍ତି କୁଆଡ଼େ କାମ କରି କିମ୍ବା ଯେଉଁ ଭାଟ ବଜାର ଯେଉଁଆଡ଼େ ବି ଯାଇଛନ୍ତି, ତମକୁ ଯେଉଁ ପଡ଼ୋଶୀ ଲୋକମାନେ ଥାନ୍ତି, ତମର ଯେଉଁ ଗାଁ ଲୋକମାନେ ଥାନ୍ତି, ଯେ ତମକୁ ପରଛୁଆ କହନ୍ତି କି ଆ ବାବୁ ଆ ଆମ ଘରେ ରହିବୁ, ଆମ ଘରେ ଖେଳିବୁ, କିମ୍ବା ଖେଳୁତା କାନ୍ଦନା ବୋଲି ଏମିତି କହିଥାନ୍ତି ନା ନାହିଁ? ହଁ, ଏଠାରେ ଆପଣା ପର ବିଚାର ନାହିଁ। ଆମର ଜନ୍ମଭୂମିରେ କେହି କାହାକୁ ଆପଣା କିମ୍ବା ପର ବିଚାର କରନ୍ତି ନାହିଁ। ସେ ପର ଘର ଛୁଆଟା, ଆମେ କ'ଣ ପାଇଁ ତାଙ୍କୁ ଆମେ ଏହିପରି ତାଙ୍କୁ ଯତ୍ନ ନେବୁ? ସେମିତି ଆମ ଜନ୍ମଭୂମିରେ ହୁଏ ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଆମ ଗାଁରେ ଯେଉଁ ବାସ କରୁ ସମସ୍ତଙ୍କ ସାଥିରେ ଆମେ ଖେଳିକି ହସିଥାଉ, ଆଉ ସଭିଏଁ ଆମର ଭଉଣୀ ଭାଇ, କେହି ମଧ୍ୟ ଆମର ପର ନାହାନ୍ତି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ଦେଖ, ତାହାରି ସୁଖ କାମନା, ତାହାରି ସୁଖ କହିଲେ କ'ଣ? ଆମ ଜନ୍ମଭୂମିର ସୁଖ ପାଇଁ ଆମେ କାମନା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାହାରି ସେବା ଆମରି କାମ, ଆମ ଜନ୍ମଭୂମିର ସେବା କରିବା ପାଇଁ ଆମେ ଜନ୍ମ ନେଇଛୁ, ବା ଆମର ସେଇଟା କର୍ତ୍ତବ୍ୟ ଅଟେ ଯେ ଆମ ଜନ୍ମଭୂମିକୁ ଆମେ ସେବା କରିବା ଉଚିତ। ଆମର କାମ ସେଇଟା, ଯାହାକି ଆମେ ଜନ୍ମଭୂମିକୁ ସେବା କରିବା। ତାପରେ ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତା ପାଇଁ ବା ଆମ ଜନ୍ମଭୂମି ପାଇଁ ଆମେ ଜୀବନକୁ ଢାଳି ଦେଇକି କ'ଣ କରିବା? ଆମେ ସେ ଜନ୍ମଭୂମିର ନାମ ରଖିବା। ତାପରେ ଦେଖ, ସହିତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଢ଼ ନାଇଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ଯେ ସେହି ତ ଗଢ଼େ ଜୀବନ ମୋର, ବା ଆମ ଜନ୍ମଭୂମିରେ ଯେଉଁ ଆମେ କେଜି ଠାରୁ ଆମେ ଯେତେ ମଧ୍ୟ ପାଠ ପଢ଼ିଲେ ମଧ୍ୟ ଆମେ ପ୍ରଥମ କେଉଁଠାରେ ପଢ଼ିଥାଉ? ଆମ ଜନ୍ମଭୂମି, ଆମ ସେଇ ଗାଁରେ ଆମେ ପାଠ ପଢ଼ିକି ଭଲ ଭାବରେ ବଡ଼ ହୋଇଥାଉ। ଆଉ ତାର ଯେଉଁ ସ୍ନେହ, ତାର ସ୍ନେହରେ ଆମେ ବଡ଼ ହୋଇଥାଉ। ପାଠ ପଢ଼ିକି ଆସିଲେ ଆମେ କାହାର କୋଳରେ ଖେଳିଥାଉ? ଜନ୍ମଭୂମିରେ କୋଳରେ ଖେଳିଥାଉ। ତେଣୁକରି ଆମେ ସେଇ ଜନ୍ମଭୂମିର ସ୍ନେହରେ ହିଁ ଛୋଟରୁ ବଡ଼ ହେଇଛୁ। ତାଠୁ ବଡ଼ ନାହିଁ କି ଆଉ, ବା ତାଠାରୁ ବଡ଼ ଆଉ ଆମେ କାହାକୁ ବି ମାନିପାରିବା ନାହିଁ। ସେହି ମୋ ପ୍ରିୟ ଜନ୍ମଭୂମି। ବୁଝିପାରିଲ ନା ନାହିଁ? ସେ ହିଁ ଆମର ପ୍ରିୟ ଜନ୍ମଭୂମି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିଯାଇଥିବ ଯେ ତୁମେ କେଉଁଠାରେ ବଢ଼ୁଛ। ତୁମେ ଜନ୍ମଭୂମିରେ ବଢ଼ୁଛ, ଜନ୍ମଭୂମି ପାଇଁ ତୁମେ ଟେକ ରଖିବା ଉଚିତ। ବୁଝିପାରୁଛ ନା ନାହିଁ? ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିଯାଇଥିବ। ଏବେ କିଛି ମୁଁ ତୁମକୁ ପ୍ରଶ୍ନ ପଚାରିଦେବି ଯେ ତୁମେ ବଡ଼ ହୋଇ ଜନ୍ମଭୂମି ପାଇଁ କ'ଣ କରିବା ପାଇଁ ଚାହୁଁଛ? ତୁମକୁ ତ ମୁଁ ଭଲ ଭାବରେ ଏବେ ବୁଝେଇ ଦେଇଛି। ଆଉ ତୁମେ ଜନ୍ମଭୂମି ପାଇଁ କେଉଁ କାମ କରିକି ତୁମେ ଟେକ ରଖିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବ। ଆଉ ମୋତେ କହିଲ ଯେ ତମ ଜନ୍ମଭୂମିର ନାମ କ'ଣ? ଜାଣିପାରୁନ? ତୁମ ବାପା କିମ୍ବା ମାଆଙ୍କୁ ପଚାରିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବ। ଆଉ ତମର ଜନ୍ମଭୂମି ପାଇଁ ତୁମେ କ'ଣ କରିବ ତାହା ମଧ୍ୟ ତୁମେ ନ ଜାଣିଥିଲେ ବାପାଙ୍କୁ ପଚାରିବ କିମ୍ବା ମାଆଙ୍କୁ ପଚାରିବ, ମୋତେ କମେଣ୍ଟ ସେକ୍ସନରେ କହିବ। ଆଜିର କ୍ଲାସ୍ ଆମେ ଏଇଠାରେ ସମାପ୍ତ କରୁ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିବ। ପ୍ରତିଦିନ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ପ୍ରତିଦିନ କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଯେଉଁ ପାଖରେ ଯେଉଁ ଲାଲ କଲର ଯେଉଁ ସବସ୍କ୍ରାଇବ୍ ଲେଖା ଅଛି, ଏସୁ ଏହିପରି କ'ଣ ଲେଖା ହେଇଛି, ତାକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ବେଲ୍ ବଟନ୍ଟି ଆସିବ, ସେ ଅଲ୍ ନୋଟିଫିକେସନରେ ଦବେଇକି ବା ସେ ଅଲ୍ ନୋଟିଫିକେସନ୍ ବେଲ୍ରେ ଦବେଇବ। ସେଇଟା ଦବେଇ ଦେବା ଫଳରେ କ'ଣ ହେବ? ଆମେ ଯେତେ ଭିଡ଼ିଓ ବି ଅପଲୋଡ଼ କରିବୁ ତୁମ ପାଖକୁ ପ୍ରଥମେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଏଇଠାରେ ସମାପ୍ତ କରୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ପିଲାମାନେ।